ଭୁବନେଶ୍ୱର ପଟିଆ ପଦ୍ମକେଶ୍ୱରପୁରରେ ନାଲିଆ ଷଣ୍ଢ ଆତଙ୍କ ଗତ ଦୁଇ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ଏହି ଷଣ୍ଢ। ଏହି ଷଣ୍ଢଟି ଗତକାଲି ରାତିରେ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରି ମାରିଦେଇଥିବା ବେଳେ ଆଜି ସାତ ଜଣ ଲୋକଙ୍କୁ ଗୋଡ଼ାଇ ଆକ୍ରମଣ କରିଛି। ତେବେ ଜଣେ ମହିଳା ଗୁରୁତର ହୋଇ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଘଟଣା ଅନୁଯାୟୀ ଗୁରୁବାର ଦିନ ସନ୍ଧ୍ୟାରେ ନାଲିଆ ଷଣ୍ଢ ଏକ କଳା ରଙ୍ଗର ଷଣ୍ଢ ମଧ୍ୟରେ ଲଢ଼େଇ ହୋଇଥିଲା। ପରେ ନାଲି ଷଣ୍ଢ କଳା ଷଣ୍ଢକୁ ଗୁରୁତର କରି ପଦ୍ମକେଶ୍ୱରପୁର ଦିଗକୁ ପଳାଇଥିଲା। ସେଠାରେ ଶୁକ୍ରବାର ସକାଳେ ସଦାଶିବ ସବର ନାମକ ଜଣେ ବୃଦ୍ଧଙ୍କୁ ସକାଳେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ହସ୍ପିଟାଲ ନେଉଥିବା ବେଳେ ତାଙ୍କର ରାସ୍ତାରେ ହିଁ ମୃତ୍ୟୁ ହୋଇଥିଲା। ଆଜି ସକାଳେ ପୁଣି ସେହି ଷଣ୍ଢ କେଉଁଆଡ଼ୁ ଆସି ପଟିଆ ଷ୍ଟେସନ ଓ ଏହାର ଆଖପାଖ ଅଞ୍ଚଳରେ ରାସ୍ତାରେ ଯାତାୟାତ କରୁଥିବା ବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା।